ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ 11 ନମ୍ବର ଜୋନ୍ରେ ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ତଥା ଟ୍ରଷ୍ଟର ମେମ୍ବରମାନେ ଗରିବ ଖଟିକିଆମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସେ ଆଜିକୁ 15 ଦିନ ହେବ ଏହିଭଳି ଭାବେ ଗରିବ ଦୁଃଖୀହୀନ ଅସହାୟମାନଙ୍କୁ ଦୁଃଖ ବେଳେ ହାତ ବଢ଼ାଇ ଯେଉଁଭଳି ଭାବେ ପ୍ରୟାସ ଜାରି ରଖିଛନ୍ତି ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ ବୋଲି କହିଛନ୍ତି ଲୋକମାନେ। ପ୍ରତ୍ୟେକ ମଣିଷଙ୍କ ମୁହଁରୁ ଅଂଶୁମାନ ଟ୍ରଷ୍ଟର କଥା ଶୁଣିବାକୁ ମିଳିଛି। କଥା ଉଠେ ଯେ ଅଂଶୁମାନ ଟ୍ରଷ୍ଟ ଖାଲି ଯାଜପୁର ଜିଲ୍ଲାରେ ନୁହେଁ, ଏଭଳିକି ଗାଁ ଠାରୁ ସହର, ସହର ଠାରୁ ରାଜ୍ୟ ପର୍ଯ୍ୟନ୍ତ ସେ ସାହାଯ୍ୟର ହାତ ବଢ଼ାଇଛନ୍ତି। କେଉଁଠି ଶୁଖିଲା ଖାଦ୍ୟ ତ କେଉଁଠି ରନ୍ଧା ଖାଦ୍ୟ ଓ କେଉଁଠି ଆର୍ଥିକ ସହାୟତା ମଧ୍ୟ ସେ କରିବାର ନଜିର ରହିଛି। ଅଂଶୁମାନ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ତଥା ହିମାଂଶୁଙ୍କ ପିତା ଅବସରପ୍ରାପ୍ତ ସରକାରୀ ଡାକ୍ତର ଡକ୍ଟର ରମେଶ ଚନ୍ଦ୍ର ସାହୁ ମଧ୍ୟ ଆଜିର ଏହି ଘୋର ବିପଦ ଘାରିଥିବା ବେଳେ ସେ ତାଙ୍କ ସୁପୁତ୍ରଙ୍କୁ ଏହି ପ୍ରୟାସ ଜାରି ରଖିବାକୁ ପ୍ରେରଣା ଦେଇଛନ୍ତି। ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ସମସ୍ତେ ଘରେ ରହିବେ। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ସାରା ନିର୍ବାଚନ ମଣ୍ଡଳୀ, ସାରା ଜିଲ୍ଲା ବୁଲି ଏ ଯେଉଁ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଆଜି ଆମର ଏ ଅଞ୍ଜିରା ପଞ୍ଚାୟତର ଗମ୍ଭାରିଆ ଗ୍ରାମରେ ଏ ଆଦିବାସୀ ସାହିରେ ଆମେ ସଚେତନ କରିବାକୁ ଆସିଛୁ। ସମସ୍ତ ମା ମାଉସୀ ସମସ୍ତେ ଦୟାକରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସମସ୍ତେ 3 ଫୁଟ ଦୟାକରି 3 ଫୁଟ ସମସ୍ତେ ଛାଡ଼ି ଛାଡ଼ି ଛିଡ଼ା ହୁଅନ୍ତୁ। ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଏ ଯେଉଁ କରୋନା ମହାମାରୀ ଅଛି ଆକୁ ମୁକ୍ତି ପାଇବାକୁ ହେଲେ ଆପଣମାନଙ୍କୁ ପଡ଼ିଛନ୍ତି। ଯାହା ହେଉ, ଆପଣଙ୍କ ଅଞ୍ଚଳକୁ ଆସି ଆମେ ଏ ଯେଉଁ ପ୍ରଚାର କରୁଛୁ ବା ଏ କରୋନା ପାଇଁ ଯେଉଁ ଆପଣଙ୍କର ପ୍ରଚାର ବା ସଚେତନ କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ, ଆପଣମାନେ ଦୟାକରି ଆମ କଥା ଯଦି କିଛି ପାଚାରେ ଶୁଣିବେ ଏବଂ ସେ କାର୍ଯ୍ୟ ତାକୁ କାର୍ଯ୍ୟରେ ପରିଣତ କରିବେ, ଆମେ ଆଶା ରଖୁଛୁ ଆପଣମାନେ ଭଲରେ ମଧ୍ୟ ଏ କରୋନାକୁ ସବୁଦିନ ପାଇଁ ଆମେ ଆମ ରାଜ୍ୟରୁ ବା ଆମ ଦେଶରୁ ଆମେ ତଡ଼ିଦେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ନୂତମ ସୋମନାଥ ପୂର୍ତ୍ତି ଆଇନ ଗୋମାରୀ ଏରିଆ ଆଦିବାସୀ ହତା ନାହିଁ। ସାର୍, ଆଜି ଯୋଉ ଆପଣଙ୍କର ଯୋଉ ବର୍ତ୍ତମାନ ବସ୍ତିରେ କଣ ଆପଣଙ୍କ ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ, ସଚେତନତାର ବାର୍ତ୍ତା କଣ ଟିକେ କହିବେ ସାର୍? ହଁ, ପିଚିଂ ହାତରେ କୋଜୁଲ ନା କୋ ଜାରକା ଅଂଶୁମାନ କ୍ରିକେଟ ଟିମ୍ ଟ୍ରଷ୍ଟ ତରଫ ଏତେ ହାତରେ କାଜି କୁହା ଚିଲ୍କେ ସାବୁନରେ ପି କୋ ଆବୁଙ୍ଗିନା ଆପେ ଦିନରେ ଆପେ ଦଉ ଉପୁନ ଦଉ ମୟ ଦଉ ଯେତେ ଦର ହବା ବା ବାଣୀ ଲେଖା କ ସାପାନା ମାସ୍କ କ ହରୟା ଦୂରରେ ତାଇନେ ଅଲଗା ଅଲଗା ତାଇନେ ମେଣ୍ଡ ବାର ସାନିଂ ସାନିଂ ମେଣ୍ଟେନ ହାତୁରିଆ ମେଣ୍ଟେନ କିଏ କରୋନା ଯୋଉ ଉଜବ କିନେ ଏନେ ତ ଚିଲ୍କେ ବଚାଓ ଦୁଷୁମ ବଚାଓ ଏନା କ କାଜିଏଲିଆ ଆଲେ ମାନେ କଲେ ସମଝା ହେନା କେତେ ଖୁସି ଅଛନ୍ତି? ଆଚ୍ଛା, ଆପଣଙ୍କର ବସ୍ତିରେ କେତେ ଘର ଲୋକ ଆପଣ ବସବାସ କରୁଛନ୍ତି? ନମସ୍କାର ଲିଖୁ ଭାଇ, ଆଉ ଥ୍ୟାଙ୍କ ୟୁ ସୋ ମଚ୍ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ମୁଁ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ କହୁଥିଲି। ଆମେ ଯେଉଁ ଆମର COVID-19 ଦ୍ୱାରା ଆମେ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହୋଇଛୁ, ତେଣୁ ଆମେମାନେ ସବୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ କିଛି ସହାୟତା ପାଇଛୁ ଏବଂ ଆମେ ସବୁ ଧନ୍ୟବାଦ ଜଣାଉଛୁ ଅଂଶୁମାନ ଟ୍ରଷ୍ଟ ତରଫରୁ ଏବଂ ଆମର ଲିକୁ ଭାଇ ଯିଏକି ଆମର ବହୁତ ସାହାଯ୍ୟ କରିଛନ୍ତି ଆମମାନଙ୍କୁ, ଆଉ ଏଥିପାଇଁ ଆମେ ବହୁତ ଚିରକୃତ। ଆଉ ଏମାନେ ହେଲେ ମୋର ସବୁ ସାଙ୍ଗସାଥି। ଦେଖନ୍ତୁ, ଆମେ ଏଠି ସବୁ ପିଲା ଏଠି ଆମେ ଅଛୁ, ସବୁ ଆମର ଜାରକା ଧର୍ମଶାଳା ପିଲା। ଲିକୁ ଭାଇ, ଆପଣଙ୍କର ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମର କିଛି ସାହାଯ୍ୟ କରିଛନ୍ତି। ଆମେ ଆପଣଙ୍କ ଋଣ କେବେ ଭୁଲି ପାରିବୁନୁ, ଆମେ ବଞ୍ଚି ରହିବା ଯାଏଁ ଆପଣ ଋଣ ଭୁଲି ପାରିବୁନୁ। ଆଜ୍ଞା ନମସ୍କାର, ଆମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ କୁମାରୀ ଗ୍ରାମ ପଞ୍ଚାୟତରୁ କହୁଛୁ। ଆମେ ଲକଡାଉନ ଆମେ ସିକନ୍ଦ୍ରାବାଦରୁ ରହୁଛୁ। ଲକଡାଉନ ହେବା ଯୋଗୁଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସେହି ଅସୁବିଧା ସମୟରେ ଆମକୁ ଅଂଶୁମାନ ଟ୍ରଷ୍ଟ ତରଫରୁ ସାହାଯ୍ୟ ମିଳିବାରୁ ଆମେ ଲିକୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆମ ତରଫରୁ ଆମ ସମସ୍ତ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଇଏ ବିପଦ ଟାଇମରେ ଲିକୁ ଭାଇ ଆମକୁ ସାହାଯ୍ୟର ହାତ ବଢ଼ାଇବା
ପାଇଁ ବହୁତ ବହୁତ ଧନ୍ୟବାଦ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଲିଖୁ ଭାଇକୁ। ନମସ୍କାର, ଓଡ଼ିଶା ରାଜ୍ୟର ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ନିର୍ବାଚନ ମଣ୍ଡଳୀର ମିର୍ଜାପୁର ପାଟପୁର ଭୁବନ ଉତ୍ତର ପ୍ରତାପପୁରର ଶ୍ରମଜୀବୀ ଯୁବକ କରୋନା ପ୍ରଭାବରେ ଲକଡାଉନ ସତ୍ତ୍ୱେ ଗୁଜୁରାଟର ସୁରତ ସହରରେ ରହିଯାଇଅଛୁ। ଆମେ ଏଠାରେ ଖାଦ୍ୟର ଅଭାବ ଓ ବିଭିନ୍ନ ପ୍ରକାର ସମସ୍ୟା ସହିତ ଦିନ କାଟୁଥିବା ବେଳେ ଅଂଶୁମାନ ମେମୋରିଆଲ ଷ୍ଟକ୍ର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ଦ୍ୱାରା ରବ ଲିଟୁ ଭାଇଙ୍କ ଦ୍ୱାରା ଖାଦ୍ୟର ବ୍ୟବସ୍ଥା କରାଯାଇଥିବାରୁ ଆମେ ଆମ ନିଜକୁ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ। ନମସ୍କାର, ମୁଁ ଧର୍ମଶାଳା ବ୍ଲକର କୋତପୁର ଗ୍ରାମ ପଞ୍ଚାୟତର କୋତପୁର ଗାଁର ଆମେ ପାଞ୍ଚ ଜଣ ପିଲା। ଆମେ ତେଲେଙ୍ଗାନା ରାଜ୍ୟର ସଙ୍ଗାରେଡ଼ି ଡିଷ୍ଟ୍ରିକ୍ଟର ଆଇଡ଼ିଆ ବୋଲର ଆମରେ ଆମେ ଫସିଅଛୁ। ଆମକୁ କିଛି ସହାୟତା ନ ମିଳିଥିବାରୁ ଅଂଶୁମାନ ମେମୋରିଆଲ ହିମାନ ଶେଖର ସାହୁ, ଲିଟୁ ଭାଇ, ଲିକୁ ଭାଇ ତାଙ୍କୁ ଆମକୁ ସହାୟତା କରିଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଯାଜପୁର ଦୀପକ କୁମାରଙ୍କ ସହ ପ୍ରମୋଦ ରାଉତଙ୍କ ରିପୋର୍ଟ, ଜିଲ୍ଲା ଖବର।